ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନା ହେଲା। ଆପଣମାନେ ଜାଣିଥିବେ କି ମୁଁ ଏ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ କ'ଣ ପାଇଁ ତିଆରି କଲି କି CM କିଷାନ ଯୋଜନାର ଟଙ୍କା ଏବଂ PM କିଷାନ ଯୋଜନାର ଟଙ୍କା ଅଲରେଡ଼ି ସମସ୍ତଙ୍କର ଭେରିଫିକେସନ୍ ହେଇକି ଯେଉଁମାନେ ଯୋଗ୍ୟ ଅଛନ୍ତି ବା ଯେଉଁମାନେ ଏଲିଜିବଲ୍ ଅଛନ୍ତି, ବର୍ତ୍ତମାନ ସେମାନେ ଅଲରେଡ଼ି ପାଇସାରିଛନ୍ତି। ଏବଂ ଆପଣମାନେ କି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସବୁ ସ୍କିମ୍ ପାଇଁ ଆଜ୍ଞା ଭେରିଫିକେସନ୍ ଚାଲୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିବ। ତ ବହୁତ ମାତ୍ରାରେ ଆପଣମାନେ ଦେଖନ୍ତୁ କି CM କିଷାନ ଯୋଜନାର ଟଙ୍କା ଯଦି ଆମେ କହିବା 2000 ଟଙ୍କା ଏବଂ PM କିଷାନ ଯୋଜନାର 2000 ଟଙ୍କା ଅଲରେଡ଼ି ଯେଉଁମାନେ ଏଲିଜିବଲ୍ ଥିଲେ ସେମାନେ ପାଇଯାଇଛନ୍ତି। ଆଉ ରହିଲା କ'ଣ ନା ସୁଭଦ୍ରା ଯୋଜନାର ଟଙ୍କା ଯେଉଁମାନେ ଏଲିଜିବଲ୍ ଥିଲେ ବି ଆଜ୍ଞା ସେମାନଙ୍କୁ ଦିଆଯାଇନି ହେଲା। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ ନାହିଁ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କ'ଣ ପାଇଁ ତିଆରି କଲି, ବର୍ତ୍ତମାନ ସମସ୍ତ ଜିନିଷ ଆପଣମାନଙ୍କର ବର୍ତ୍ତମାନ ଭେରିଫିକେସନ୍ ଚାଲୁଛି ଏବଂ ଆପଣମାନେ ଯେଉଁମାନେ କି ରିଜେକ୍ଟ ଅଛନ୍ତି ସେମାନଙ୍କୁ ବି ମଧ୍ୟ ଏଲିଜିବଲ୍ କରିଦିଆଯାଇଛି ସୁଭଦ୍ରା ଯୋଜନା ପାଇଁ। ତ ସେଥିପାଇଁ ଏ ଭିଡ଼ିଓଟିକୁ ମୁଁ ଆପଣମାନଙ୍କ ପାଇଁ ତିଆରି କଲି। ଆଉ ଆପଣମାନେ ମନେ ରଖିଥାନ୍ତୁ କି କେମିତି ଆପଣମାନେ ଷ୍ଟାଟସ୍ଟିକୁ ବର୍ତ୍ତମାନ ସୁଭଦ୍ରା ଯୋଜନାର ଚେକ୍ କରିବେ କି ଆମର ଟଙ୍କା ଆସିଛି କି ଟଙ୍କା ଆସିନି। ସମ୍ପୂର୍ଣ୍ଣ ପ୍ରମାଣର ସହ ବି ମଧ୍ୟ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। କୌଣସି ଏଥିରେ ଆପଣମାନଙ୍କୁ ବ୍ୟସ୍ତ ହେବାର ନାହିଁ ହେଲା। ତ ସେଥିପାଇଁ କହୁଛି, ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସୁଭଦ୍ରା ଯୋଜନାର ଇଏ ହେଉଛି ତା'ର କ'ଣ ନା ସୁଭଦ୍ରା ଯୋଜନାର ଇଏ ହେଉଛି ତା'ର ୱେବସାଇଟ୍କୁ ମୁଁ ବର୍ତ୍ତମାନ ପଳେଇ ଆସିଛି ହେଲା। ଯେହେତୁ ମୁଁ ଏ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ପଳେଇ ଆସିଛି, ଆମେ ବର୍ତ୍ତମାନ କ'ଣ କରିବା ନା ଆମେ କ'ଣ କରିବା ନା ଆପଣମାନେ ବି ଏମିତି ଗୁଗୁଲ୍ କ୍ରମ୍କୁ ଯାଇକି ଆପଣମାନେ ବି ସର୍ଚ୍ଚ କରିବେ subhadrayojana.odisha.gov.in ହେଲା। ଏତିକି ଆପଣମାନେ ସର୍ଚ୍ଚ କରିଦେବେ। ଆଉ ଏତିକି ଆପଣମାନେ ସର୍ଚ୍ଚ କରିସାରିବା ପରେ ଆପଣମାନଙ୍କର ମୋବାଇଲ ଫୋନ୍ରେ ଏମିତି କିଛି ୱେବସାଇଟ୍ ଗୋଟିଏ ଆସିବ ଏବଂ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଆଉ ଯଦି ବି ଏମିତି ମୁଁ ଯେମିତି ୱେବସାଇଟ୍କୁ ଆସିଛି, ଯଦି ବି ଆପଣମାନେ ନ ଆସିପାରିଲେ, ତ ଆଗକୁ କୌଣସି ପ୍ରୋସେସ୍ ବି ମଧ୍ୟ ଆପଣମାନେ କରିବେ ନାହିଁ। ମୁଁ ଏତିକି ଆପଣମାନଙ୍କୁ କହିବି, ଆଉ ବେଶୀ କିଛି ବି ମଧ୍ୟ ଆପଣମାନଙ୍କୁ କହିବିନି, କାହିଁକିନା ଏ ଜିନିଷ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ହେଲା। ବେଶୀ କିଛି ଆପଣମାନେ ଆଉ ଯିବେନି। ଯଦି ବି ଏଭଳିଆ ୱେବସାଇଟ୍କୁ ଆସୁଛନ୍ତି, ମୁଁ ଯେଉଁ ଭଳିଆ କାମ କରୁଛି ଆପଣମାନେ ସେଭଳିଆ କାମ କରନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ତ ତାପରେ ଆମେ କ'ଣ କରିବା ନା ଯେହେତୁ ଆମେ ସୁଭଦ୍ରା ଯୋଜନାର ଟଙ୍କା ଆସିଛି କି ନାହିଁ ଆମ ଆକାଉଣ୍ଟକୁ ଆମେ ଚେକ୍ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆମେ କ'ଣ କରିବା? ବହୁତ ସାରା ଆପଣମାନଙ୍କ ପାଖରେ ଏମିତି ଅପସନ୍ ଶୋ କରିବ ହେଲା। ବହୁତ ସାରା ଅପସନ୍ ଶୋ କରିବ, ଯେମିତିକି ରହିଲା ଆମର ଯୋଗ୍ୟତା ମାନଦଣ୍ଡ ଅପସନ୍, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା, ଅଭିଯୋଗ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ, ମାନକ ପରିଚାଳନା ପ୍ରକ୍ରିୟା ବା SOP, ହିତାଧିକାରୀ ତାଲିକା ଆଉ ବ୍ୟାଙ୍କ ଆକାଉଣ୍ଟ ସଚଳ ଅପଡ଼େଟ୍ କିମ୍ବା ଆବଶ୍ୟକ ତାଲିକା ହେଲା। ଏଇସବୁ ବହୁତ ସାରା ଅପସନ୍ ଆପଣମାନଙ୍କ ସାମ୍ନାରେ ଦେଖିବାକୁ ପଡ଼ିବ। କୌଣସି ତରତର ନ ହେଇକି ଆପଣମାନେ କେଉଁ ଅପସନ୍ ଉପରେ ବି କ୍ଲିକ୍ କରିବେନି। ଆପଣମାନେ କ'ଣ କରିବେ? ମୁଁ ଜୁମ୍ କରୁଛି, ଦେଖନ୍ତୁ ବର୍ତ୍ତମାନ ହେଲା, ଟିକେ ଅପେକ୍ଷା କରନ୍ତୁ। ଏଇ ଦେଖନ୍ତୁ, ଏ ଜାଗାରେ ଗୋଟିଏ ରହୁଛି ଅଧିକାରୀଙ୍କ ଲଗଇନ୍ ଆଉ ଗୋଟିଏ ରହୁଛି ଆବେଦନ ସ୍ଥିତି। ଅଧିକାରୀଙ୍କ ଲଗଇନ୍ ଆପଣମାନେ ଯଦି କ୍ଲିକ୍ କରିଦେବେ, ଆପଣମାନେ କ'ଣ ଜାଣିବାକୁ ପାଇବେ? ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ରହିଛନ୍ତି ଆମର RI ଅମିନମାନେ ରହିଛନ୍ତି ଏବଂ ଯଦି କହିବା CSC centre ବାଲା ମାନେ ରହିଛନ୍ତି, ତ ସେମାନେ ଏଇ ଅଧିକାରୀଙ୍କ ଲଗଇନ୍ ଅପସନ୍ ଉପରେ କ୍ଲିକ୍ କରିକି ତ ସେମାନେ ସବୁ ଜିନିଷ ଆପଣମାନଙ୍କର କରିପାରିବେ। ଯେହେତୁ ଆମର ଟଙ୍କା ଆସିଛି କି ନାହିଁ ଆମେ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆମେ କ'ଣ କରିବା ନା ଏଇ ଯେଉଁ ଆବେଦନ ସ୍ଥିତି, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଆବେଦନ ସ୍ଥିତି ଉପରେ ବର୍ତ୍ତମାନ ଆମକୁ କ୍ଲିକ୍ କରିବାର ଅଛି ହେଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଆବେଦନ ସ୍ଥିତି ଉପରେ ହିଁ କ୍ଲିକ୍ କରିବି। ତ ଦେଖନ୍ତୁ, ଏ ଜାଗାରେ ମୁଁ ଏ ଆବେଦନ ସ୍ଥିତି ଉପରେ ବର୍ତ୍ତମାନ କ୍ଲିକ୍ କରିଦେଇଛି। ତ ଆବେଦନ ସ୍ଥିତି ଉପରେ ଆପଣମାନେ କ୍ଲିକ୍ କରି ଦେଇ ସାରିଲା ପରେ ନାଗରିକ ଲଗଇନ୍, ତାପରେ ଆଧାର ନମ୍ବର, ଯେଉଁଥିରେ ବି ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଥିଲେ, ଯେଉଁ ଆଧାର ନମ୍ବରଟି ଦେଇଥିଲେ ଏବଂ ଯେମିତି ଆଧାର ନମ୍ବରଟି ଦେଉଛନ୍ତି, ଗୋଟିଏ OTP ଯିବ ଆପଣମାନଙ୍କ ପାଖକୁ। ମୁଁ ଆପଣମାନଙ୍କୁ ଆଗକୁ ବତେଇବି। ଆପଣମାନେ ଯଦି ବି ସେ OTPର ମୋବାଇଲ ବର୍ତ୍ତମାନ ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ତାହେଲେ ଆଗକୁ ଆଉ ଯାଆନ୍ତୁନି। ଯଦି ଆପଣମାନଙ୍କ ପାଖରେ ସେ OTP ଅଛି ମୋବାଇଲ, ତ ଆପଣମାନେ ଏ କାମ କରନ୍ତୁ ହେଲା। ଏଇଠି ଏ ଜାଗାରେ କ'ଣ ନା ଆଧାରର ନମ୍ବରଟି ଆପଣମାନେ ଦେଇଦେବେ। କେଉଁ ଜାଗାରେ ନା ଦେଖନ୍ତୁ ଭଲ ଭାବରେ, ମୁଁ ଆପଣମାନଙ୍କୁ ବତାଉଛି ନା ଏଇ ଜାଗାରେ ଦେଖନ୍ତୁ ଟିକେ ହେଲା। ଏଣ୍ଟର ଆଧାର ନମ୍ବର, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ସେ ଜାଗାରେ ଆପଣମାନେ ନିଜ ନିଜର OTP ଦେଇଦେବେ ହେଲା। ତ OTP ଦେଇସାରିଲା ପରେ ଏଇ ଜାଗାରେ ଯେଉଁ ରାଇଟ୍ ଅପସନ୍ ଅଛି, ଦେଖନ୍ତୁ, ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, ତ ସେ ରାଇଟ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବ। ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣିକୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣିକୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି ହେଲା। ତ ଏତିକି ଆପଣମାନେ ମାରିଦେବେ। ତାପରେ ଦେଖନ୍ତୁ, ଏ ଜାଗାରେ ଯେଉଁ ଲଗ୍ଇନ୍ ଅପସନ୍ ରହିଛି, ଏ ଲଗ୍ଇନ୍ ଅପସନ୍ ଉପରେ ଆପଣମାନେ ବର୍ତ୍ତମାନ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ମୋବାଇଲ ଫୋନ୍କୁ ଗୋଟିଏ ଓଟିପି ଯିବ। ତ ଓଟିପି ସେ ଜାଗାରେ ଭରିଦେବେ। ଓଟିପି ଭରି ସାରିବା ପରେ ଆପଣମାନଙ୍କର ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ ଓଟିପି ଭରି ସାରିବା ପରେ ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆସି ସାରିଲାଣି। ମୁଁ କ'ଣ ପାଇଁ ବ୍ଲର୍ କରିଦେଇଛି? କାହିଁକିନା ଏଥିରେ ପର୍ସନାଲ୍ ଡିଟେଲ୍ସ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବ୍ଲର୍ କରିଦେଇଛି। ତ eKYC ସ୍ଥିତି ଯଦି ଆମେ କହିବା, ପେଣ୍ଡିଂ ଭାବରେ eKYC ସ୍ଥିତି ମଧ୍ୟ ଦେଖାଉଛି ଏବଂ ପେମେଣ୍ଟ ସ୍ଥିତି ମଧ୍ୟ, ଯେହେତୁ ଟଙ୍କା ଆମର ଅଲରେଡ଼ି ଆସିଯାଇଛି, ତ ପେମେଣ୍ଟ ସ୍ଥିତି ମଧ୍ୟ ଠିକ୍ଠାକ୍ ଦେଖାଉଛି। ତ ଏମିତି ବି ଚାହିଁଲେ ଆପଣମାନେ ଦେଖାଇ ପାରିବେ। ତ ଯାହା ବି ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ବର୍ତ୍ତମାନ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଚେକ୍ କଲାବେଳେ ଯଦି ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ରିଜେକ୍ଟ ଅଛି କିମ୍ବା ସକ୍ସେସଫୁଲି ବୋଲି ଦେଖାଉଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହାର ବି ମଧ୍ୟ ସଲ୍ୟୁସନ୍ ଆମେ ନିଶ୍ଚିନ୍ତ ଭାବରେ ସୁଭଦ୍ରାର କଲ୍ ସେଣ୍ଟରକୁ କଲ୍ କରିକି ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ ଆଣିଦେବି, ହେଲା। ତ ଏଇଭଳି ଭାବରେ କରନ୍ତୁ। ଯଦି ବି ଯେକୌଣସି ଜିନିଷ ଆପଣମାନେ ବୁଝିପାରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ମଧ୍ୟ ରିପ୍ଲାଏ ଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।